ଘର ଖଣ୍ଡେ ନାହିଁ, ଆମ ମା ଝିଅ ଦିଟା ରହିପାରୁନା, ମୋର ପୁଅ ପୋତି ନାହାନ୍ତି, ମା ଝିଅ ଦିଟା ଆମେ ରହିପାରୁନା, ଏ ଘର ଏଇ ପାଣି ଗଳୁଛୁ ଆମେ ରହିପାରୁନା, ଆମର ଜମି ବାଡ଼ି ନାହିଁ, ଆମେ ଭୋଟ ଦଉଛ ଭଲ ମନ୍ଦ କରୁଛ, ଆମର ଭୂଇଁ ନାହିଁ, ଆମକୁ କିଛି ସରକାରୀ ସାହାଯ୍ୟ ଦଉନି, ଆଉ କଣ ଇଏ ଆମେ ରହିମୁ, ଆମେ ଭୋଟ ଦମୁ କାହିଁକି, ସମସ୍ତଙ୍କୁ ଭୋଟ ଯିଏ ଆସିବ ତାକୁ ଭୋଟ ଦମୁ କାହିଁକି ଦମୁ, ନେତା ଆସିନେ ଏଇ କଥା କହିମୁ, ଆମର ଏ ଘର ଦ୍ୱାର ହଉ ନାହିଁ, ଆମର କିଛି ମିଳୁ ନାହିଁ, ଆମର ହଉଛି ଜମି ବାଡ଼ି ନାହିଁ, ଯାହାର ଅଛି ଜମି ସେ ଇନ୍ଦିରା ଆସ ପାଉଛି, ସେ ହଉଛି ଚାଉଳ ପାଉଛି, ଯାହାର ଅଛି ଆଉ କଣ ପାଉଛି, କାହିଁ କିଛି ପାଉନି, ଯାହାର ନାହିଁ କିନ୍ତୁ ଜମି ସେ ପାଉନି କିଛି, କଣ ପାଉଛି, ଏଇ ଯେ ମୁଁ କାଳିଆ ଯୋଜନା ଗୋଟେ ହଉଛି, ତା ଦ୍ୱାରା ଆମେ କିଛି ପାଉନ, ଆଉ ଆମର ଜମି ନାହିଁ, ତାକୁ ସବୁ କିଛି ଦଉନାହାନ୍ତି, ଆଉ ତାପରେ ହଉଛି ଘର ଖଣ୍ଡେ ଆମର ମ୍ୟାନ ନାହିଁ, ଆମେ ଯାଉ ରହିମୁ, ଆମର ଜମି ବାଡ଼ି ନାହିଁ ତ ଛଣ ଗୁଟା ନାହିଁ, ଆମେ ତ ଘର ବାଡ଼ି ଉପରେ ଆମେ ରହିବୁ କେମିତି, ଆରେ ରାସ୍ତା ଯାହା ହେଇଛି ତାଙ୍କର ଯିଏ ଯାହା ନଉଛି କରୁଛନ୍ତି, ଆସେ ତାର ଯେତେବେଳେ ଆସିବ କରିବେ, ଆମେ ତ ନିଜ ଘରେ ଚଳିପାରୁନା, ହଁ